ନମସ୍କାର। ଆଜି ଆମେ ରାଇସ୍ ମିଲ୍ ବାସ୍ତୁ ଭିଜିଟରେ ଆସିଛୁ। ଏଠି ଗୋଟେ ନୂଆ ରାଇସ୍ ମିଲ୍ ଇନଷ୍ଟଲ ହବାକୁ ଯାଉଛି, ତାର ମେସିନ୍। ତ କେଉଁ ଦିଗରେ ମେସିନର ପ୍ଲେସମେଣ୍ଟ ରହିବ, କେଉଁ ଦିଗରେ ଧାନର ଗୋଦାମ ରହିବ, କେଉଁ ଦିଗରେ ଯୋଉ ପ୍ରଡକ୍ଟ ବାହାରେ ବା ଚାଉଳ ବାହାରେ ନୂଆ ପ୍ୟାକେଜ ହେଇକି କେଉଁଠି ରହିବ, ଏଇଟା ବାସ୍ତୁରେ ନିହାତି ଡିସାଇଡ୍ କରିବା ଆବଶ୍ୟକ। ପ୍ରଥମେ ଲ୍ୟାଣ୍ଡ ଏନର୍ଜି ଚେକ୍ କରିବା ଆବଶ୍ୟକ। ସ୍ୱର, ଏଥିରେ କେଉଁ ସ୍ୱର ଆସୁଛି ଆଉ ଲ୍ୟାଣ୍ଡ ଏନର୍ଜି ସତ୍ୱ ଅଛି ନା ରଜସ ଅଛି ନା ତମସ ଅଛି। ଏଠି ଆମେ ରଜସ ଏନର୍ଜି ପାଇଲୁ। ରଜସ ଏନର୍ଜି ଫ୍ୟାକ୍ଟ୍ରି କ୍ଷେତ୍ର ପାଇଁ ବହୁତ ଭଲ ବା ଫ୍ୟାକ୍ଟ୍ରି ପାଇଁ ବହୁତ ଉନ୍ନତିକାରକ ହେଇଥାଏ। ନାଡି ମଧ୍ୟ ଏଠି ରାଜସିକ ନାଡି ଅଛି। ଏନର୍ଜି ମଧ୍ୟ ହାତ ଅରାରେ ଏନର୍ଜି ବହୁତ ବଢିଆ ଅଛି। ମେଇନ ଡୋର ପୋଜିସନ ବା ଏଇ ମିଲର ଡୋର ପୋଜିସନ ମଧ୍ୟ ପ୍ରପର ଦିଗରେ ଅଛି ଏବଂ ମିଲର ହାଇଟ୍ ବା ସ୍ଲୋପିଂ ଯାହାକୁ କୁହନ୍ତି, ପଶ୍ଚିମରୁ ପୂର୍ବ ଦିଗକୁ ଅଛି ଏବଂ ଯେଉଁଠି ମେସିନ ଲାଗିବ ତାର ଅରା ବା ତାର ଏନର୍ଜି ଲେଭେଲଟା ବହୁତ ଭଲ ଅଛି। ଏବଂ ଆମେ ଆମର ଟୁଲ ଦ୍ୱାରା ଚେକ୍ କଲୁ ମଧ୍ୟ, ଏଇ ମିଲର ଏନର୍ଜି ଲେଭେଲ 8000ରୁ 9000 ଭିତରେ ଆସୁଛି, ଯୋଉଟା କି ଗୋଟେ ପ୍ରପର ମିଲ୍ ପୋଜିସନ ପାଇଁ 8000ରୁ 10,000 ଭିତରେ ଏନର୍ଜି ଆବଶ୍ୟକ। ଏଠି 9000 ପାଖାପାଖି ଏନର୍ଜି ରହୁଛି, ଆମର ଟୁଲ ଦ୍ୱାରା ଚେକ୍ କଲୁ। ଯାହାଫଳରେ କି ଏଠି ମେସିନ ଇନଷ୍ଟଲ କରିବା ଫଳରେ ଏଇ ମିଲଟି ବହୁତ ଲାଭ ଦେବ ଏବଂ ଆଗକୁ ଉନ୍ନତି ମଧ୍ୟ କରାଇବ। ଯେକୌଣସି ସଂସ୍ଥା ଯଦି କରୁଛନ୍ତି, ପ୍ରଥମରୁ ହିଁ ବା ମେସିନ ଇନଷ୍ଟଲ ପୂର୍ବରୁ ହିଁ ବାସ୍ତୁ ଦେଖିକି ମେସିନ ଇନଷ୍ଟଲ କଲେ ଅତି ଶୁଭ ବା ଭବିଷ୍ୟତରେ ଡେଭଲପ ହେଇପାରିବ। ଥରେ ଇନଷ୍ଟଲ ହେଲା ପରେ ତାର କୌଣସି ପ୍ରକାର ପରବର୍ତ୍ତୀ ସମୟରେ ଚେଞ୍ଜ କରିବାଟା ବହୁତ କଷ୍ଟ ହେଇଯାଏ, କାହିଁକି ନା ଟୋଟାଲି ପ୍ଲେସମେଣ୍ଟକୁ ଚେଞ୍ଜ ହୁଏନି। ପରବର୍ତ୍ତୀ ସମୟରେ ପ୍ରତିକାର ଆସେ। ପ୍ରତିକାର କରିବା ପୂର୍ବରୁ ଯଦି ଆମେ ପ୍ରପର ଦିଗରେ ଯଦି ରଖିଥିବା, ତେବେ ନିଶ୍ଚିତ ରୂପେ ଆମର ଫ୍ୟାକ୍ଟ୍ରିର ଡେଭଲପ ଆସିବ। ତ ଫ୍ୟାକ୍ଟ୍ରିର କେଉଁଠି ଗୋଦାମ ରଖିବେ, କେଉଁଠୁ ପିଲର ପଏଣ୍ଟ ରହୁଛି, କେଉଁଠି ମର୍ମ ସ୍ଥାନ ରହୁଛି, ଏସବୁ ଉପରେ ଟୋଟାଲି ଆଲୋଚନା ଆଉ ଫ୍ୟାକ୍ଟ୍ରି ମାଲିକଙ୍କର ଜାତକ ଦେଖିକି କେଉଁ ଦିଗରେ ମୁଖ୍ୟ ଦ୍ୱାର ରହିବ, କେଉଁ ଦିଗରେ ସିଏ ତାଙ୍କର ଅଫିସ ରହିବ, କେଉଁ ଦିଗରେ ଲେବର ରୁମ ରହିବ, କେଉଁ ଦିଗରେ ବୋରୱେଲ ରହିବ, କେଉଁ ଦିଗରେ ଆମର ଇଲେକ୍ଟ୍ରିକାଲ ପ୍ୟାନେଲ ବୋର୍ଡ ରହିବ, ଏସବୁ ଟିକିନିଖି ଆଲୋଚନା କରିକି ଦେଖାଯାଏ, ପ୍ଲେସମେଣ୍ଟ କରାଯାଏ, ଚିହ୍ନଟ କରାଯାଏ, ଯାହାଫଳରେ କି ଗୋଟେ ଫ୍ୟାକ୍ଟ୍ରି ଭବିଷ୍ୟତରେ ବହୁତ ଲାଭ ଦବ ଆଉ ସେଠି ଅନ୍ୟ ଲୋକମାନେ ଡିପେଣ୍ଡ ହେଇକି ଚଳିପାରିବେ ଆଉ ଫ୍ୟାକ୍ଟ୍ରିଟି ନିଜେ ମଧ୍ୟ ଲାଭ ସହିତ ଅନ୍ୟମାନଙ୍କୁ କାମ ଯୋଗେଇ ପାରିବ। ବାସ୍ତୁ କାମ କରେ ଏବଂ ଫ୍ୟାକ୍ଟ୍ରି କ୍ଷେତ୍ରରେ ବାସ୍ତୁ କରିବା, ଫ୍ୟାକ୍ଟ୍ରି ଆରମ୍ଭ ପୂର୍ବରୁ ହିଁ ବାସ୍ତୁ କଲେ ବିଶେଷ ଲାଭପ୍ରଦ ହେଇଥାଏ। ଧନ୍ୟବାଦ, ଜୟ ଜଗନ୍ନାଥ।